ଜୁଲାଇ 2018, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଏକ ସ୍କୁଲ ହଷ୍ଟେଲରେ ଏପରି କିଛି ଘଟଣା ଘଟିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରୁନାହାନ୍ତି। ବାୟପନ୍ଦ୍ରା ବାଳିକା ଆଶ୍ରମ ବିଦ୍ୟାଳୟ, ଯେଉଁଠାରେ ଝିଅମାନେ ଭୟଭୀତ ହୋଇ ଗୋଟିଏ ପରେ ଗୋଟିଏ ହଷ୍ଟେଲ ଛାଡ଼ିବାକୁ ଆରମ୍ଭ କରିଥିଲେ। କିନ୍ତୁ କାହିଁକି? ସେଇ ଝିଅମାନେ କାହିଁକି ହଷ୍ଟେଲ ଛାଡ଼ିବାକୁ ଆରମ୍ଭ କରିଥିଲେ? ଦିନେ ରାତିରେ ହଷ୍ଟେଲରେ ରହୁଥିବା ଜଣେ ଝିଅ ଚିତ୍କାର କରି କହିଲା, "ମୁଁ ସେଇ ଝିଅ ଯିଏ 2012ରେ ଏଇଠାରେ ଆତ୍ମହତ୍ୟା କରିଥିଲା।" ସମସ୍ତେ ଡରି ଯାଇଥିଲେ ଏବଂ ଏପରି କିପରି ହୋଇପାରେ? ତା ଭିତରେ କୌଣସି ଆତ୍ମା ପଶିଯାଇଛି କି? ପ୍ରଥମେ ସମସ୍ତେ ଭାବୁଥିଲେ ତାର ଷ୍ଟ୍ରେସ୍ ହେଇଥିବ। କିନ୍ତୁ ଯେତେବେଳେ ଅନ୍ୟ ଝିଅମାନେ ମଧ୍ୟ ସେମ୍ ସିମ୍ପଟମ୍ ଦେଖାଇଲେ, ଯେପରିକି ସେମାନେ କାହାର କଣ୍ଟ୍ରୋଲରେ ଅଛନ୍ତି, ସେତେବେଳେ ସ୍କୁଲରେ ହଲଚଲ ସୃଷ୍ଟି ହେଲା ଏବଂ 206 ଜଣ ବାଳିକା ମଧ୍ୟରୁ 12 ଜଣ ବାଳିକା ହଷ୍ଟେଲରେ ରହିଥିଲେ ଏବଂ ସମସ୍ତେ ଘରକୁ ଚାଲି ଯାଇଥିଲେ। ପ୍ୟାରେଣ୍ଟସ୍ ସ୍କୁଲ ଉପରେ ପ୍ରେସର ପକାଉଥିଲେ। ଜିଲ୍ଲା ପ୍ରଶାସନ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, କିନ୍ତୁ କୌଣସି ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ ମିଳିନଥିଲା। ପ୍ରକୃତିରେ ସେ କ'ଣ ପଜେସ୍ ଥିଲା ନା କିଛି ପୁରୁଣା ଆତ୍ମା ତା ମାଧ୍ୟମରେ କିଛି କହିବାକୁ ଚାହୁଁଥିଲେ? ତମେ କ'ଣ ଭାବୁଛ? ପ୍ରକୃତିରେ ଏହା କ'ଣ ଭୂତର କାହାଣୀ ନା ତାର ଏକ ମାନସିକ ଭୟ? ପ୍ରକୃତିରେ ଆପଣଙ୍କ ଏହି ଭିଡ଼ିଓ ଟିକେ ବି ଭୟଭୀତ କରିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ଜଣାଇବେ କମେଣ୍ଟ ଏବଂ ଷ୍ଟୋରି ରୋଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ଏମିତି ରିଏଲ୍ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଆଣୁଥିବି। ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। Thank you.